ବନ୍ଧୁଗଣ, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆଜି ଆମେ ଆସିକି ପହଞ୍ଚିଛୁ ପ୍ରମୁଖ କଙ୍କଡ଼ାପାଳ ବନ୍ଦର ନିକଟରେ, ଯେଉଁଠିକି ରାଜ୍ୟ ସରକାର ଏକ ନୂତନ ବନ୍ଦର ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଆମେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଏହି ମୁହାଣ ମୁହଁର କିଛି ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ ଦୃଶ୍ୟ ଆପଣଙ୍କୁ ଦେଖେଇବୁ, ଯାହାଦ୍ୱାରା ଆପଣମାନଙ୍କୁ ଲାଗିବ କି ରାଜ୍ୟ ସରକାର ଯାହା କରୁଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଠାରେ ଏକ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ, ତାହା ସେତେ ଯୁକ୍ତିଯୁକ୍ତପୂର୍ଣ୍ଣ ନୁହେଁ ଏବଂ ତାହା ଏହି ଯୋଜନା ଏବଂ ନିଷ୍ପତ୍ତି ସେତେ ସ୍ୱାଗତ ଯୋଗ୍ୟ ମଧ୍ୟ ନୁହେଁ। ତ ସେଇଟା କେମିତି ଆପଣମାନେ ଦେଖିପାରୁଛନ୍ତି। ତ ପ୍ରଥମେ ଦେଖନ୍ତୁ ଏଇ ଚମୁଖ। ଷ୍ଟପ୍ କର। ଦେଖିପାରୁଛନ୍ତି କେତେ ସୁନ୍ଦର ମନୋରମ ଦୃଶ୍ୟ ଏଇ ମୁହାଣ ମୁହଁର। ଆପଣମାନେ ଦେଖି ମଧ୍ୟ ପାରୁଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ସୁବର୍ଣ୍ଣରେଖା ବନ୍ଦର ଏଠାରେ ନିର୍ମାଣ ହେବାକୁ ଯାଉଛି, ତାହା କାର୍ଯ୍ୟକାରୀ ମଧ୍ୟ ହେଉଛି। କିନ୍ତୁ ଏହାକୁ ଗ୍ରାମବାସୀ ତଥା ନିକଟସ୍ଥ ଅଞ୍ଚଳର ସବୁ ଲୋକମାନେ ମଧ୍ୟ ବିରୋଧ କରିବା ସତ୍ତ୍ୱେ ଏହି କାର୍ଯ୍ୟ ରାଜ୍ୟ ସରକାର ଚାଲୁ ରଖିଛନ୍ତି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଜଣାଇବା ପାଇଁ ଚାହୁଁଛୁ ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, ହେଲେ ଏଭଳି ଏକ ପରିବେଶରେ ନୁହଁ, ଯେଉଁଠିକି ହଜାର ହଜାର ଲୋକମାନେ ନିଯୁକ୍ତି ନେଇପାରୁଛନ୍ତି। ଏଠାରେ ଆମର କୌଣସି ଅଭାବ ନାହିଁ। ଏଠାରେ କାଜୁ, ଧାନ, ପାନ, ମୀନ, ବିଭିନ୍ନ ପ୍ରକାରର ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ଏହି ଅଞ୍ଚଳ। ତ ଏଭଳି ଏକ ଅଞ୍ଚଳକୁ ନଷ୍ଟ କରିଦେବା ପାଇଁ ବସିଛନ୍ତି ରାଜ୍ୟ ସରକାର। ତ ଆମେମାନେ କିଛି ଲୋକମାନଙ୍କର କିଛି ମତାମତ ମଧ୍ୟ ନେବୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ଭାଇ, ତାଙ୍କ ନାଁ ବରେନ୍ଦ୍ର ଭାଇ। ତାଙ୍କୁ ଆମେ ତାଙ୍କ ମୁହଁରୁ କିଛି ଶୁଣିବା। ତ ଭାଇ, ଆପଣଙ୍କ ଅଞ୍ଚଳରେ ଏଇ ଯେଉଁ କଙ୍କଡ଼ାପାଳ ମୁହାଣ ଅଞ୍ଚଳରେ ଏଇଠି ଯେଉଁ ଦେଖିପାରୁଛନ୍ତି, ଏଇଠି ଗୋଟେ ରାଜ୍ୟ ସରକାର ଗୋଟେ ଚମୁଖ ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବାକୁ ଯାଉଛନ୍ତି। ତ ଆପଣ କ'ଣ ଏଥିରେ ସହମତ ଅଛନ୍ତି? ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ସହମତ ଅଛନ୍ତି କି? ନାଇଁ, ସହମତ ମୁଁ ନାହିଁ। କାହିଁକି? ଏତେ ସୁନ୍ଦର ପରିବେଶ କ'ଣ ଆମେ ଖରାପ କରିଦେବୁ? ହଁ, ସେ କହୁଛନ୍ତି କି ଏତେ ସୁନ୍ଦର ଅତ୍ୟନ୍ତ ମନୋରମ ପରିବେଶକୁ ରାଜ୍ୟ ସରକାର ନଷ୍ଟ କରୁଛନ୍ତି, ତ ସେଇଥିପାଇଁ ଏମାନେ ବିରୋଧ କରୁଛନ୍ତି। ତ ଏହାଙ୍କର ମତାମତ ମଧ୍ୟ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ତେବେ ଆଉ କିଛି ପ୍ରଶ୍ନ ପଚାରିବୁ। ଆଚ୍ଛା, ଆପଣଙ୍କୁ ଏ ପରିବେଶ କେମିତି ଲାଗୁଛି? ବହୁତ ଆନନ୍ଦ ଲାଗୁଛି। ଆମେ ଏ ପରିବେଶକୁ ଆସିକି ବହୁତ ଆନନ୍ଦ ଲାଗୁଛି। ଏଇ ପରିବେଶ ଆଉ ଏ ପରିବେଶ ହିଁ ରହିବ ନାହିଁ। ବନ୍ଦରଟା ହେଲେ ଏ ପରିବେଶ ସବୁ ନଷ୍ଟ ହେଇଯିବ। ହଁ। ଆଚ୍ଛା, ଆଉ କିଛି ପ୍ରଶ୍ନ ପଚାରିବୁ। ଯେମିତିକି କୁହାଯାଏ ଯେ ଏଇ ଚମୁଖ, ଡଗରା, ବେତଗଡ଼ିଆ, ଜାମତପୁଲା ଏ ଅଞ୍ଚଳଟା ହେଉଛି ଧାନ, ପାନ, ମୀନରେ ପରିପୂର୍ଣ୍ଣ। ତ ଏଭଳି ଏକ ଅଞ୍ଚଳ ନଷ୍ଟ ହେଇଯିବ, ତ ଏଥିପାଇଁ ଆପଣ କ'ଣ ରାଜ୍ୟ ସରକାରଙ୍କୁ କହିବା ପାଇଁ ଚାହିଁବେ? ରାଜ୍ୟ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି, ରାଜ୍ୟ ସରକାର ଏ କାମଟାକୁ ଟିକେ ବନ୍ଦ କରିବା ପାଇଁ ବନ୍ଦ ନିଷ୍ପତ୍ତି ମାନେ ସୁଚାରୁ ରୂପେ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା ପାଇଁ? ହଁ, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଚାହୁଁଛି। ହଁ, ଯେମିତି ଭାବରେ ଆମେ ଆଗରୁ ମଧ୍ୟ ଦେଖିଛେ, ପାରାଦୀପ ବନ୍ଦର ହଉ କିମ୍ବା ଅନ୍ୟାନ୍ୟ ବନ୍ଦର ହଉ, ଏପର୍ଯ୍ୟନ୍ତ ସେ ଲୋକମାନେ ସ୍ଥାୟୀ ବାସିନ୍ଦା ଭାବରେ ମାନେ ଏପର୍ଯ୍ୟନ୍ତ ଥଇଥାନ ହେଇପାରିନାହାନ୍ତି। ତ ସେଥିପାଇଁ ଆପଣମାନେ ବି ଟିକେ ଡରୁଛନ୍ତି? ଆଜ୍ଞା। ନାଇଁ କି? ଆଚ୍ଛା, ଠିକ୍ ଅଛି। ତ ଆଉ ଗୋଟିଏ ପ୍ରଶ୍ନ ପଚାରିବୁ କି ଏଇ ଯେଉଁ ଅଞ୍ଚଳ, ଏଇ ଯେଉଁ ଚମୁଖ କଙ୍କଡ଼ାପାଳ ଅଞ୍ଚଳଟା, ତ କୁହାଯାଏ କି ଏଇଟା ହେଉଛି ଏକ ଏପରି ଏକ ମାନେ ସ୍ଥାନ ଯେଉଁଠି କୌଣସି ମାନେ ରୋଜଗାରର ଅବରୋଧ ନାହିଁ, ରୋଜଗାର ଏଠାରେ ମାନେ ରୋଜଗାରର କୌଣସି ଅସୁବିଧା ନାହିଁ। ତ ସେଇଟା କେମିତି କ'ଣ ଏହି ଅଞ୍ଚଳରେ ହଜାର ହଜାର ଲୋକମାନେ ନିଯୁକ୍ତି ନେଇ ପ୍ରତିଦିନ ରୋଜଗାର କରିପାରୁଛନ୍ତି? ପାରୁଛନ୍ତି। ପାନ, ଧାନ, ଗହମ ସବୁ ଆମ ଅଞ୍ଚଳରେ ରହୁଛି। ବାଦାମ, କାଜୁ ବାଦାମ ଆଉ ଚିନା ବାଦାମ ସବୁ ଆମ ଅଞ୍ଚଳରେ ରହୁଛି। ଆଚ୍ଛା, ତ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି ସୁବର୍ଣ୍ଣରେଖା ବନ୍ଦର ଏଇଠି ହବ, ସେ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ ଏଠି ହଜାର ହଜାର ଶ୍ରମିକମାନଙ୍କୁ ନିଯୁକ୍ତି ଦେବେ। ତ ଆମର ତ ଏ ଅଞ୍ଚଳରେ ପୂର୍ବରୁ ମଧ୍ୟ ମାନେ କେତେ ମାନେ ଅଧିକାଂଶ ଲୋକମାନେ ନିଯୁକ୍ତି ପାଇପାରୁଛନ୍ତି ଧାନ, ପାନ, ମୀନ ଦ୍ୱାରା। ତ ଆପଣ କ'ଣ ଚାହୁଁଛନ୍ତି କି ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ସୁବର୍ଣ୍ଣରେଖା ବନ୍ଦର ର ଦ୍ୱାରା ମାନେ ହଜାର ହଜାର ଶ୍ରମିକମାନେ ନିଯୁକ୍ତି ପାଆନ୍ତୁ, ନା ଆମର ଯେଉଁ ପୂର୍ବରୁ ଅଛି, ଯେଉଁ ଶ୍ରମିକମାନେ ଧାନ, ପାନ, ମୀନ ଦ୍ୱାରା ରୋଜଗାର କରି ନିଜର ପେଟ ପୋଷି ପାରୁଛନ୍ତି, ସେଇଟା ଠିକ୍ ଅଛି? ପୂର୍ବରୁ ଯେଟା ଧାନ, ପାନ, ମୀନ ଯେଟା ହଉଥିଲା, ସେଇଟା ହଉଛି ଆମର ଆମ ପାଇଁ ଠିକ୍ ଅଛି। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ତରଫରୁ ବହୁତ ବହୁତ ଧନ୍ୟବାଦ, ଆମ ଟିମ୍ ତରଫରୁ ମଧ୍ୟ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମଧ୍ୟ। ତେଣୁ ଆପଣଙ୍କ ମତାମତ ପାଇଁ